ହାଇ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯଦି ସୁଭଦ୍ରା ଯୋଜନା ପାଇନାହାନ୍ତି, ସୁଭଦ୍ରା କିସ୍ତି ପାଇନାହାନ୍ତି, ଆଜି ମୁଁ ଆପଣମାନଙ୍କୁ କହିବି ସୁଭଦ୍ରା ଯୋଜନା ଆପଣ କ'ଣ ଭୁଲ ହେତୁ ଆପଣମାନେ ପାଇନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ସେକେଣ୍ଡ କିସ୍ତି କେବେ ପାଇବେ। ତ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ ସେକେଣ୍ଡ କିସ୍ତି ଆପଣମାନେ କେବେ ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି କେବେ ପାଇବେ, ଆଉ ଯେଉଁମାନେ କି ଗୋଟେ ବି କିସ୍ତି ପାଇନାହାନ୍ତି, ସେମାନେ କେବେ ପାଇବେ। ତ ଏଠି କହି ରଖିବା ପାଇଁ ମୁଁ ଚାହୁଁଛି କି ଆପଣମାନେ 8 ତାରିଖ ଆପଣମାନେ ପାଇବେ ସେକେଣ୍ଡ କିସ୍ତି। ଯେଉଁମାନଙ୍କର ଯଦି ପ୍ରଥମ କିସ୍ତି ଆସିନାହିଁ, ତାହେଲେ ଏକାବେଳକେ ଦୁଇଟା କିସ୍ତି ଆସିବ ତାଙ୍କର କି ସେଇଟାରେ ସେମାନେ ଏକାଥରେ 10,000 ଟଙ୍କା ଲେଖାଏଁ ପାଇବେ। କ'ଣ ଯେତେବେଳେ ଆପଣ ଆପ୍ଲାଏ କରୁଥିଲେ, ଯଦି ଆପଣଙ୍କର କ'ଣ କି ଆପଣଙ୍କର ଆଧାର କାର୍ଡ଼ରେ ନାମ ଏବଂ ସବୁ ଠିକ୍ ଥିବା ଦରକାର, ହେଲେ ଯାଇକି ଆପଣ ପାଇବେ। ସେକେଣ୍ଡରେ ହେଲା ଆପଣଙ୍କ ଯେଉଁ ଗୋଟେ ଆପଣ ମୋବାଇଲ୍ ନମ୍ବରଟେ ଦେଇଥିବେ, ତାହା ବ୍ୟାଙ୍କ ସହିତ ଲିଙ୍କ୍ ଥିବା ଦରକାର। 3 ନମ୍ବରରେ ହେଲା ସେଇ ନମ୍ବରଟି ଆପଣଙ୍କର ଆଧାରରେ ବି ଲିଙ୍କ୍ ଥିବା ଦରକାର। ଏହିସବୁ ଯଦି ଆପଣଙ୍କର ଠିକ୍ ଠାକ୍ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇବେ। ତ ସାଙ୍ଗମାନେ, ଆପଣ ଗୋଟେ ରହିଛି ଆମର ଡିବିଟି, ଯାହାକି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍। ତ ସେଇଠି ସେଇଟା ଯଦି ଆପଣଙ୍କର ଅନ୍ ଅଛି, ତାହେଲେ ଆପଣ ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇଯିବେ। ତ ସେଇଟା ଆପଣ କେମିତି ଜାଣିବେ ଆପଣଙ୍କର ଠିକ୍ ଅଛି କି ନାହିଁ? ତ ଆପଣ କ'ଣ କରିବେ? ଆପଣଙ୍କର ନିଜ ମୋବାଇଲରେ ମାଇ ଆଧାରରେ ଆପଣ ସର୍ଚ୍ଚ କରିବେ। କଲା ପରେ ସେଠି ଆପଣଙ୍କୁ ଆଧାର ୱେବସାଇଟ୍ରେ ଆପଣଙ୍କର ସେଠି ବ୍ୟାଙ୍କ ସିଡ଼ିଂ ବୋଲିକି ଗୋଟେ ଅପସନ୍ ଅଛି। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଆସିବ। ସେ ଓଟିପି ମାନେ ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କର ସେଇଠି ନାଁ ଦେଖାଇଦେବ। ଆପଣଙ୍କର ନାଁ କ'ଣ, ଆପଣ କେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି। ଯଦି ସବୁ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ସୁଭଦ୍ରା ପଇସା ପାଇବେ। ଆପଣ ସେଥିରେ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ଯଦି ସବୁ ଠିକ୍ ଠାକ୍ ଅଛି, ଆପଣ ଯଦି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ଆପଣ ନିହାତି ପାଇବେ। ଆପଣ ମାନେ ଚିନ୍ତା କରନ୍ତୁ ନାହିଁ କି ଆପଣମାନେ ପଇସା ପାଇବି ନାହିଁ ବୋଲିକି। ଆପଣ ନିହାତି ପାଇବେ। ଆଉ ଯେଉଁମାନଙ୍କ ପାଖରେ ଇନକ୍ୱାରି ହେଇସାରିଲା ପରେ ସେ ଦେଖିବେ ସରକାର କି ତାଙ୍କ ପାଖରେ ଚାରି ଚକିଆ ଗାଡ଼ି ଅଛି, ତାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ସେମାନେ କୌଣସି ଗୋଟେ ଇଏ ସଂସ୍ଥାରେ ଲିପ୍ତ ଅଛନ୍ତି, ତାହେଲେ ସେମାନଙ୍କୁ ମିଳିବ ନାହିଁ। ଆଉ ଯେଉଁମାନେ ନିହାତି ଯୋଗ୍ୟ ଥିବେ କି ପାଇବା ପାଇଁ, ସେମାନଙ୍କୁ ନିହାତି ମିଳିବ ପଇସା। ତ ଆପଣମାନେ ଚିନ୍ତା ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କୁ ନିହାତି ମିଳିବ ସୁଭଦ୍ରା କିସ୍ତି। ସମସ୍ତଙ୍କୁ, ସମସ୍ତ ମହିଳାମାନଙ୍କୁ ଏହା ନିହାତି ମିଳିବ। ତ ସାଙ୍ଗମାନେ, ଆପଣ ଭାବୁଥିବେ କିଛି ସ୍ତ୍ରୀ ଲୋକମାନେ ପଇସା ପାଇସାରିଲେନି ଆଉ କିଛି ପାଇନାହାନ୍ତି। ତ ସେମାନେ ବି ଏକାବେଳେ ଆପ୍ଲାଏ କରିଥିଲେ କିନ୍ତୁ ପାଇନାହାନ୍ତି। ତ ସାଙ୍ଗମାନେ, ବହୁତ ଲୋକ ଆପ୍ଲାଏ କରିଛନ୍ତି, ଯାହାକି ପାଇବେ, ନିହାତି ପାଇବେ, ସମସ୍ତେ ହିଁ ନିହାତି ପାଇବେ। କିନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ସବୁ ଇନକ୍ୱାରି ହେବ। ଇନକ୍ୱାରି ହେଇସାରିଲା ପରେ ଯେଉଁମାନେ ପାଇବା ପାଇଁ ହିତାଧିକାରୀ ଥିବେ, ସେମାନେ ନିହାତି ପାଇବେ। ଏଠି ବ୍ୟସ୍ତ ହେବାର କିଛି ନାହିଁ ସାଙ୍ଗମାନେ। ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ନିହାତି ପାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରିଦେବେ।